ଥରେ ବାପା ମା ଏବଂ ପୁଅ ଥିଲେ। ଦିନେ ରାତିରେ ବସିକି କଥାବାର୍ତ୍ତା ହେଲେ। କ'ଣ ହେଲେ ଯେ ଆମେ ବିନା ପଇସାରେ ବ୍ୟବସାୟ କରିବା, ଘରେ ତ ପଇସା ନେଇ ଗରିବ ପରିବାର, ଆଉ କିଏ କେଉଁ ପ୍ରକାର ବ୍ୟବସାୟ କରିବ କାହାକୁ କିଏ କୁହନ୍ତୁ ନାହିଁ। ଏହାପରେ ସକାଳୁ ଉଠିକରି ବାପା ମା ଏବଂ ପୁଅ ତିନି ଦିଗକୁ ପଳେଇଲେ। ବାପା ସକାଳେ ଯାଇକରି ସନ୍ଧ୍ୟାରେ ଘରକୁ ଫେରିଲେ ଏବଂ ସେଇଦିନ ଘରକୁ 300 ଟଙ୍କା ଆଣିଲେ। ମା ମଧ୍ୟ ସକାଳୁ ଉଠିକରି ଗଲେ ଏବଂ ମା ସନ୍ଧ୍ୟା ସମୟ ବେଳକୁ 200 ଟଙ୍କା ଆଣିଲେ। ପୁଅ ଗଲା ଏବଂ କିଛି ଆଣିଲା ନାହିଁ, ଖାଲି ହାତରେ ଫେରିଲା। ଏମିତି 10 ଦିନ ପଳେଇଗଲା। ଦିନେ ପୁଣି ରାତିରେ ଦେଖିଲେ ବାପାଙ୍କର ପଇସା ଧୀରେ ଧୀରେ ବଢ଼ୁଛି, 500 ଟଙ୍କା ଆଣିଲେ। ମା ଦିନକୁ 300 ଟଙ୍କା ଆଣିଲେ ଏବଂ ପୁଅ ସେହିଦିନ ଏକାଥରକୁ 5000 ଟଙ୍କା ଧରିକି ଆସିଲା। ବାପା ଆଶ୍ଚର୍ଯ୍ୟ ହୋଇଗଲେ, ପୁଅ ତୁ ତ କିଛି ଆଣୁନଥିଲୁ, ଖାଲି ହାତରେ ଫେରୁଥିଲୁ, ଆଜି ଏତେ ଟଙ୍କା ପାଇଲୁ କୋଉଠୁ? ପୁଅ କହୁଛି, ବାପା ମୁଁ ପ୍ରଥମେ ମାଟିର ମୂର୍ତ୍ତି ତିଆରି କଲି ଏବଂ ତାକୁ ଶୁଖାଉଥିଲି। ମାଟି ଭିତରେ ଯେଉଁ ଚୂନ ମାଟି ଅଛି, ଚୂନ ମାଟି ଦେଲି, ଧଳା ରଙ୍ଗ ଦେଲି, ପତ୍ର ଫୁଲ ଏସବୁ ତାକୁ ବାଟି କରି ରଙ୍ଗ ତିଆରି କଲି ଏବଂ ତାକୁ ନେଇକରି ସେ ମୂର୍ତ୍ତି ସବୁ ଗାଁ ଗାଁରେ ବିକିଲି ଏବଂ ଏ ପଇସାଟା ଆଜି ଆଣିଲି। ଆଜି ମୋର ପ୍ରଥମ ବ୍ୟବସାୟ କଲି। ତାପରେ ବାପା ତୁମେ କ'ଣ କାମ କଲ? ବାପା କହିଲେ, ମୁଁ ଜଙ୍ଗଲକୁ ଗଲି ଏବଂ ଶୁଖିଲା କାଠ ସବୁ ଆଣିକରି ହୋଟେଲ ମାନଙ୍କରେ ବିକିଲି। ପୁଣି ପଚାରିଲେ ପୁଅ, ମା ତୁମେ କେଉଁ କାମ କଲ? ମା କହିଲେ, ପୁଅ ମୁଁ ଯାଇକରି କେନ୍ଦୁପତ୍ର ଶାଳପତ୍ର ସବୁ ଆଣିକରି ତାକୁ ଖଳିଦନା ତିଆରି କରି ବିକ୍ରି କଲି। ଏହାପରେ 3 ଜଣଙ୍କର କଥା 3 ଜଣ ଶୁଣିକରି ବହୁତ ଖୁସି ହେଲେ, ରୋଷେଇ କରି ଖାଇଲେ ଏବଂ ସେହିଦିନ ଠାରୁ ସେ ବ୍ୟବସାୟ ଚାଲିଲା।